ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଗୋଟେ ଭଲ ମାଛର ଗୋଟେ ଆଇଟମ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ। ଦେଖନ୍ତୁ, ଏ ପାଣି ଆସିବାର କେତେ ବଡ଼, ବହୁତ ବଡ଼ ପାଣି ଥିଲା। ଏବେ ଲୁଣ ହଳଦୀ ଦେଇକି ରଖିବି। ଭଲ ମାଛ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଆମେ ସେଠୁ ପାଣିଆଖିଆ ମାଛ ଆଣିଥିଲୁ। ଏବେ ମୁଁ ତାକୁ ଭାଜିବି। ଗାଁରେ ଯେମିତି ବେସର, ସୋରିଷ ଆଉ ଆମ୍ବୁଲ ଦେଇ ଝୋଳ କରନ୍ତି, ସେମିତି ଆଜି ମୁଁ ଟ୍ରାଏ କରିବି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ତାତି ଯାଇଥିଲା, ମୁଁ ମାଛ ପକେଇଛି। ଆଜି ବହୁତ ଦିନ ପରେ ମୁଁ ବାଙ୍ଗାଲୋରରେ ପାଣିଆଖିଆ ମାଛ ଦେଖିଲି, ଭଲ ଲାଗିଲା, ସେଥିପାଇଁ ନେଇ ଆସିଛୁ ଆମେ। ତରକାରୀ କରି ଖାଇଲେ ଜଣାପଡ଼ିବ କେମିତି ଅଛି ତାର ଟେଷ୍ଟ। ମାଛ ସବୁ ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ିଦେବି। ମାଛ ଭଜା ରେଡ଼ି ହେଇଗଲା। ଏବେ ତରକାରୀ ପାଇଁ ମସଲା ଆଗ ରେଡ଼ି କରିବା। ମାଛ ତରକାରୀ ମସଲା ପାଇଁ ମୁଁ ଏଠି କିଛି ଜିରା, ସୋରିଷ, 3ଟା ଶୁଖିଲା ଲଙ୍କାକୁ ପାଣିରେ ବତୁରେଇ ଦେଇଥିଲି। ଆଉ ଏଠି କିଛି ରସୁଣ ନେଇଛି, ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କା। ଜିରା, ସୋରିଷ, ଏଥିରେ ରସୁଣ ପକାଇଦେବା। ଆକୁ ଏବେ ମୁଁ ବାଟିଦେବି। ମସଲା ବି ପୁରା ଭଲସେ ମୁଁ ବାଟି ଦେଇଛି। ଏଥିରେ ମୁଁ ଟମାଟୋ ପକାଇଦେବି ଭାଜି ହେବା ପାଇଁ। ଟମାଟୋ ଭାଜି ସାରିଲାଣି। ଏଥିରେ ଏବେ ଜିରା, ସୋରିଷ ବାଟିଥିଲି, ତାକୁ ପକାଇଦେଉଛି। କଞ୍ଚା ଲଙ୍କା ଗୋଟେ କାଟିକି ପକେଇ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବି। ହଳଦୀ ଟିକେ। ହେଇଗଲାଣି। ଏବେ ଏଥିରେ ପାଣି ଦେଇକି ଫୁଟେଇ ଦେବା। ମସଲାଟା ବେଶୀ କଷିଲେ ସୋରିଷ ପିତା ଲାଗିବ, ସେଥିପାଇଁ ପାଣି ଦେଇଦେବି। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟି ଆସିଲାଣି ତରକାରୀ। ଏଥିରେ ମୁଁ ସବୁଠୁ ବଢ଼ିଆ ଜିନିଷ ଆମ୍ବୁଲ, ପୁଅମାନଙ୍କୁ ପସନ୍ଦ, କମେଣ୍ଟରେ କହିବେ, ପକେଇ ଦେଉଛି। ମୋତେ ଯଦି ଆପଣଙ୍କୁ ବେଶୀ ଟିକେ ଖଟା ଦରକାର, ତ ଆଉ ଟିକେ ଆମ୍ବୁଲ ପକେଇଦେବେ। ମୋତେ ଏତିକିରେ ହେଇଯିବ। ଆଉ ଟିକେ ଫୁଟିଗଲା ପରେ ମାଛ ପକେଇବା। ଏଥିରେ ଏବେ ମୁଁ ମାଛ ପକେଉଛି। ତାପରେ ମାଛକୁ ବି ଟିକେ ଭଲସେ ଫୁଟେଇ ଦେବା। ମସଲା ଟିକେ ପାଣି ପକେଇବା। ଏବେ କିଛି ସମୟ ଫୁଟିବାକୁ ମୁଁ ଛାଡ଼ି ଦେଉଛି। ଫୁଟିଗଲା ପରେ ଦେଖା। ବଢ଼ିଆ କରି ଫୁଟିକିରି ତରକାରୀ ରେଡ଼ି ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ରେଡ଼ି ହେଇଗଲା ପାଣିଆଖିଆ ଆମ୍ବୁଲ ଝୋଳ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତରକାରୀ ଘରେ କରିବେ, ଖାଇବେ ଆଉ କମେଣ୍ଟରେ କହିବେ କେମିତି ଲାଗିଲା।